ଯେଉଁମାନେ ଅଛନ୍ତି ତଳସ୍ତରରେ ସମସ୍ତଙ୍କୁ ସଂଗଠିତ କରିବା ପାଇଁ ଆମର ଆଜି ରାଜନୈତିକ ପ୍ରସ୍ତାବ ଗୃହୀତ ହୋଇଛି। ସମସ୍ତ ପ୍ରସ୍ତାବ ଯାହା ଆଜି କାର୍ଯ୍ୟକାରିଣୀ କମିଟିରେ ଗୃହୀତ ହୋଇଛି ତାକୁ ତଳସ୍ତରରେ ଆମେ କାର୍ଯ୍ୟକାରୀ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ସଂଗଠନ ସୁଦୃଢ଼ କରିବା କଥା ଆମେ ସୁଦୃଢ଼ କରିଛୁ ଏବଂ ତାକୁ ଚଳଚଞ୍ଚଳ କରି ରଖିବୁ। ଆସନ୍ତା ଇଲେକ୍ସନରେ ପୁଣି କେଉଁଭଳି ଭାବରେ ବିଜୁ ଜନତା ଦଳ ଯେତିକି ଆସିବ ସେ କଥା ଆମେ ସମସ୍ତେ ତୀକ୍ଷ୍ଣ ନଜର ରଖିଛୁ, କାର୍ଯ୍ୟ କରୁଛୁ। କୌଣସି ଜାଗାରେ ତ ସେ ଦଳୀୟ କାମ କରୁନାହାନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଯେଉଁ ଅନୁଷ୍ଠାନର କାର୍ଯ୍ୟ ଦରକାର, କେଉଁଠି କେଉଁ ଜିଲ୍ଲାରେ କ'ଣ ଅଭାବ ଅସୁବିଧା ଅଛି ସେ କାର୍ଯ୍ୟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ସେ କାର୍ଯ୍ୟକାରୀ କରିକି ଆସୁଛନ୍ତି। କୌଣସି ଦଳୀୟ କାର୍ଯ୍ୟକ୍ରମରେ ତ ସେ ଯୋଗ ଦେଉନାହାନ୍ତି, କୌଣସି ଦଳୀୟ କାମରେ ସେ ଯୋଗ ଦେଉନାହାନ୍ତି, କୌଣସି ଦଳୀୟ ପତାକା ଧରୁନାହାନ୍ତି କି କୌଣସି ଦଳୀୟ ପତାକା ତଳେ ବସୁନାହାନ୍ତି। କେଉଁଠି ସମାଧାନ ଭାଙ୍ଗିଲେ କୁହନ୍ତୁ? ଯଦି ସେ କୌଣସି ଦଳ ପତାକା ତଳେ ବସନ୍ତେ, ଦଳୀୟ ସଭାରେ ଯୋଗ ଦିଅନ୍ତେ, ତାହେଲେ ସମ୍ବିଧାନ ଭାଙ୍ଗିଲେ ବୋଲି କୁହନ୍ତେ। ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯାଇକି ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି। ସମସ୍ତ କଥା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ସେ କଥାକୁ କାର୍ଯ୍ୟକାରୀ କରୁଛନ୍ତି। ଜାଣି ଶୁଣିକି ସରକାର ହଇରାଣ କରୁନାହାନ୍ତି, ଯେତେବେଳେ ଆବଶ୍ୟକ ହେବ ନିଶ୍ଚିତ ଭାବରେ ଖୋଲା ହେବ। ଯେହେତୁ ପରିକ୍ରମା କାର୍ଯ୍ୟ ଚାଲୁଛି, ଯଦି କିଏ କେଉଁଠି ଆକ୍ସିଡେଣ୍ଟ ହେବ, କେଉଁଠି ଖାଲ ଖମା ହେଇଛି, କିଏ ପଡ଼ିଯିବ, ସେଇଥିପାଇଁ ଖୋଲା ହେଇନେ ଖୁବ୍ ଶୀଘ୍ର ଖୋଲିବାର ନିଷ୍ପତ୍ତି ସରକାର ନେବେ।